ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଟୁଟି ଫୁଟି କେକ୍ ପ୍ରେସର କୁକରରେ ତିଆରି କରି ଆପଣମାନଙ୍କୁ ଦେଖେଇବି ଆଉ ଗ୍ଲାସ୍ରେ ତିଆରି କରିବି, ଯେଉଁଟାକି ଇଜିଲି ଆପଣମାନେ ସମସ୍ତେ ଘରେ ତିଆରି କରିପାରିବେ ଆଉ ଯେଉଁଟା ସ୍ପଞ୍ଜି ବନିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ତିଆରି କରିବା। ବର୍ତ୍ତମାନ ପ୍ରେସର କୁକରରେ ମୁଁ ଲୁଣ ରଖିଦେଇଛି ତଳେ, ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଛି ଆଉ ତା ଉପରେ ଗୋଟେ ମୁଁ ପ୍ଲେଟ୍ ରଖିବି। ବର୍ତ୍ତମାନ ଆକୁ ମୁଁ କଭର୍ କରିଦେବି। କଭର୍ କରିବା ପୂର୍ବରୁ ପ୍ରେସର କୁକରର ସିଟି ଆଉ ଯେଉଁ ରବରଟାକୁ କାଢ଼ିଦେବେ। ବର୍ତ୍ତମାନ ଆକୁ କଭର୍ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପ୍ରିହିଟ୍ ହେବା ପାଇଁ ରଖିଦେବା। ଯେପର୍ଯ୍ୟନ୍ତ ଏଟା ପ୍ରିହିଟ୍ ହେଉଛି, ଚାଲନ୍ତୁ ଆମେମାନେ କେକ୍ ତିଆରି କରିବା ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଗ୍ଲାସ୍ରେ କେକ୍ ତିଆରି କରିବି, ସେଥିପାଇଁ ଗ୍ଲାସ୍ରେ ପ୍ରଥମେ ଆମେ ଅଏଲ୍ ଲଗାଇଦେବା। ଭଲ ଭାବରେ ଅଏଲ୍ ଲଗାଇ ଦିଅନ୍ତୁ। ବର୍ତ୍ତମାନ ଏଥିରେ ଟିକେ ମଇଦା ପକାଇକି ଆକୁ ଡଷ୍ଟିଂ କରିଦେବା। ଏମିତି କରିବା ଦ୍ୱାରା କେକ୍ଟା ବହୁତ ବଢ଼ିଆ ଭାବରେ ବାହାରିଯିବ ଆଉ ଲାଗିବନି ଗ୍ଲାସ୍ରେ। ବର୍ତ୍ତମାନ ଏମିତି ଡଷ୍ଟିଂ କରିଦେବା। ଆର ଗ୍ଲାସ୍ଟା ବି ଏମିତି ଡଷ୍ଟିଂ କରିଦେବି। ବର୍ତ୍ତମାନ ଦୁଇଟା ଗ୍ଲାସ୍ରେ ମୁଁ ମଇଦା ଡଷ୍ଟିଂ କରିଦେଲି। ବର୍ତ୍ତମାନ ଗୋଟେ ଜାଗା ନେଇଗଲି, ସେଥିରେ ନେଇଗଲି ଅଧା କପ୍ ଦହି। ଦହି ଆପଣ ଫ୍ରେଶ୍ ଦହି ନେବେ। ଅଧା କପ୍ ଚିନି, ମାନେ ସୁଗାରର ପାଉଡ଼ର, ଚିନିର ପାଉଡ଼ର ନେଇଗଲି। 1/4 କପ୍ ରିଫାଇଣ୍ଡ ଅଏଲ୍ ନେବି। ଯେଉଁ ରିଫାଇଣ୍ଡ ଅଏଲ୍ ନେବେ, ଯେମିତି ସେଟାରେ କିଛି ବାସ୍ନା ନଥିବ। ଯେମିତି ବାଦାମ ଅଏଲ୍ରେ ବାସ୍ନା ଥାଏ, ତେଣୁ ରିଫାଇଣ୍ଡ ଅଏଲ୍ ୟୁଜ୍ କରିବେ, ସେଥିରେ ଯେମିତି ସ୍ମେଲ୍ ନଥିବ କିଛି, ସେଇ ଅଏଲ୍ ୟୁଜ୍ କରିବେ। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ପକାଇଲି baking powder half teaspoon, baking soda 1/4 teaspoon। ବର୍ତ୍ତମାନ ଆକୁ ଗୋଳେଇ ଦେବି। ଗୋଳେଇ ଦେଲା ପରେ 5 ମିନିଟ୍ ରଖିଦେବା ରେଷ୍ଟ ପାଇଁ। ବର୍ତ୍ତମାନକୁ ରେଷ୍ଟ ପାଇଁ ରଖିଦେବି 5 ମିନିଟ୍ ପାଇଁ। ବର୍ତ୍ତମାନ ଟୁଟି ଫୁଟି ନେଇଛି, ସେଥିରେ କିଛି ମଇଦାକୁ ମୁଁ ଗୋଳେଇ ଦେବି। ଏମିତି କରିବା ଦ୍ୱାରା ଟୁଟି ଫୁଟିଟା କେକ୍ରେ ଇଭିନଲି ସ୍ପ୍ରେଡ଼ ହେବ, ନହେଲେ ତଳେ ବସିଯିବ। ବର୍ତ୍ତମାନ ଏଇଟା 5 ମିନିଟ୍ ହେଇଗଲାଣି, ଆକୁ ମୁଁ କାଢ଼ିଦେଲି। ବର୍ତ୍ତମାନ ଏଥିରେ ପକାଇଦେଲି 1/8 tea spoon salt, ଲୁଣ ପକାଇଦେଲି 1/8 tea spoon, ମାନେ 1 ପିଞ୍ଚ। ଆଉ ଏଥିରେ ନେଇଗଲି ଗୋଟେ କପ୍ ମଇଦା। ଆକୁ ଭଲ ଭାବରେ ଚଲେଇଦେବା। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ପକାଇଦେଲି ଆଉ 1/4 କପ୍ରୁ କମ୍ ପାଣି ଏଥିରେ ପକାଇବେ। ଟିକେ ଟିକେ କରି ପାଣି ଆଡ଼୍ କରିବେ, ଯେତିକି ଦରକାର ହେବ ସେଇ ଅନୁସାରେ ପକାଇବେ। ମୁଁ 1/4 କପ୍ରୁ କମ୍ ପାଣି ଏଥିରେ ପକାଇଛି। ବର୍ତ୍ତମାନକୁ ଭଲ ଭାବରେ ଗୋଳେଇ ଦେଲା ପରେ ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି ଦେଖନ୍ତୁ, ଏତିକି ପାଣି ରହିଗଲା। ମୁଁ 1/4 କପ୍ ନେଇଥିଲି, ସେତିକି ପାଣି ରହିଗଲା। ବର୍ତ୍ତମାନ ଏଥିରେ ଟୁଟି ଫୁଟି ପକାଇଦେବି ଆଉ ଆକୁ ଭଲ ଭାବରେ ଗୋଳେଇ ଦେବି। ବର୍ତ୍ତମାନ ଆକୁ ଗ୍ଲାସ୍କୁ ଟ୍ରାନ୍ସଫର୍ କରିବା। ପୁରା ଗ୍ଲାସ୍ରେ ଫୁଲ୍ କରିବେନି, ଗ୍ଲାସ୍ର ଅଧା ତକ୍ ଦେବେ, କାରଣ କେକ୍ଟା ଫୁଲିକି ଉପରକୁ ଆସିବ। ବର୍ତ୍ତମାନ ଉପରେ ଟିକେ ଟୁଟି ଫୁଟି ପକାଇଦେବା। ବର୍ତ୍ତମାନ ଏଇଟା ପ୍ରିହିଟ୍ ହେଇଗଲାଣି ପ୍ରେସର କୁକରଟା। ମୁଁ ବର୍ତ୍ତମାନ ଦୁଇଟା ଗ୍ଲାସ୍କୁ ଆ ଭିତରେ ରଖିଦେବି ଆଉ ପ୍ରେସର କୁକରର ଘୋଡ଼ଣୀଟାକୁ ବନ୍ଦ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ 45ରୁ 50 ମିନିଟ୍ ପାଇଁ ଆକୁ ଆମେ ବେକ୍ କରିବା। ଧ୍ୟାନ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ 45ରୁ 50 ମିନିଟ୍ ତକ୍ ଆକୁ ବେକ୍ କରିବା। ବର୍ତ୍ତମାନ 45 ମିନିଟ୍ ହେଇଗଲାଣି, ମୁଁ ଆକୁ ଚେକ୍ କରିବି। ବର୍ତ୍ତମାନ ଗୋଟେ ଛୁରୀ ନେଇଯିବା ଆଉ ତା ଭିତରେ ଏମିତି ପୁରେଇବା। ଯଦି ଏଇଟା କ୍ଲିନ୍ ଆସିବ, ଜାଣିବେ ଆପଣ ଏଇଟା ହେଇଯାଇଛି। ଦେଖନ୍ତୁ, ପୁରା କ୍ଲିନ୍ ଆସିଛି। ବର୍ତ୍ତମାନ ଜାଣିଗଲି ଯେ କେକ୍ଟା ହେଇଯାଇଛି। ବର୍ତ୍ତମାନ ଅଲଗାଟାକୁ ବି ଚେକ୍ କରିଦେବା। ଦେଖନ୍ତୁ, ଏଇଟା ବି ହେଇଯାଇଛି। ବର୍ତ୍ତମାନ ଆକୁ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ଆଉ କାଢ଼ିଦେଲି ଆଉ ଏଇଟାକୁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ବର୍ତ୍ତମାନ ଏଇଟା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆକୁ ମୁଁ ଗ୍ଲାସ୍ରୁ କାଢ଼ିବି। ବହୁତ ଇଜିଲି ବାହାରି ଆସିବ। ଦେଖନ୍ତୁ, ମୁଁ ଆରଟାକୁ ବି ବାହାର କରିଦେବି। ଦେଖନ୍ତୁ, ଟୁଟି ଫୁଟି କେକ୍ ରେଡ଼ି ହେଇଗଲା। କେତେ ଇଜିଲି ଆପଣମାନେ ଆକୁ ତିଆରି କରିପାରିବେ। ଆପଣମାନେ ଆକୁ ଥରେ ଘରେ ବନାନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ହେଇଛି।